ଆରେ ତତେ ଏତେ ଘର ଦମି, ମୁଁ କାଇଁ ମଶାଣ ରେ ବୁଲୁଛି? ମତେ ଗୋଟେ ଚପଲ ଦିଅନ୍ତୁ। ଆରେ ମୁଁ ତତେ ତତେ ଚପଲ ଦମି, ମୁଁ କାଇଁ କଠୋ ପିନ୍ଧୁଛି? ଯିଏ ତତେ ଗଢିଥିଲା ଏମିତି ସୁନ୍ଦରୀ କରିବାଟା କଣ ଦରକାର ଥିଲା? ହାଏ ଆଲ୍ଲା ହାଏ ଆଲ୍ଲା, ଦିଲ ଫିଦା ହେଲା ରେ। ତୋ କଥା ଭାବି ଭାବି ମୋ ଦିନ ଗଲା ରେ। କାହିଁକି କେମିତି ଜାଣେ ନା ରୁଦ୍ର, ଶୁଣ ମୁଁ ଟିକେ ଆସୁଛି। ଓକେ ଓକେ। ଆରେ ରୁଦ୍ର, ତମେ ଏଠି କ'ଣ କରୁଛ? କିଛି ନାହିଁ ଆକ୍ଚୁଆଲି। ଆଚ୍ଛା ରୁହ, ଟିକେ ଶୁଣ ନା, କମ୍ ହିୟର। ହଁ କୁହ। ସେ ହ୍ୟାଲୋ ଟୁ ମାଇ ହଜବେଣ୍ଡ। ହ୍ୟାଲୋ। ହ୍ୟାଲୋ କୁହ। ସୋ କ୍ୟୁଟ। ଓକେ ଡିୟର, ଆଇ ଆମ୍ ୱେଟିଂ। ଆଚ୍ଛା ମୁଁ ଏବେ ଆସୁଛି, ବଟ୍ ପଢାପଢି ଭଲସେ କରିବ ଆଉ ନିଜ କେୟାର ନେବ। ଓକେ, ଟେକ୍ କେୟାର। ଆରେ ମୁଁ ତତେ ଏଇ ଡ୍ରେସ୍ ଦେମି, ମୁଁ କାଇଁ ବାଘ ଚାଲ ପିନ୍ଧିବି? ଆରେ ତତେ ଏଇ ମୁଁ ସିଗାରେଟ୍ ଦେମି, ମୁଁ କାଇଁ ଚିଲି ବଟ ଆଣୁଛି? ଷ୍ଟାଇଲ୍ କଟ୍ କାଟିବା ପାଇଁ ପଇସା ଦିଅ। ଆରେ ମୁଁ ତତେ ଏଇ ପଇସା ଦେମି, ମୁଁ କାଇଁ ଜଟ ଧରିକି ବୁଲୁଛି?